ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ଼ରେ ଥିବା ବେଲ୍ ବଟନକୁ ନୋଟିଫିକେସନ୍ ପାଇଁ ଦବାଇ ଦିଅନ୍ତୁ। ଓଡ଼ିଶା ରାଜନୀତିରେ ରାଜା ମହାରାଜାମାନଙ୍କ ପତିଆରା ଲୋପ ପାଇଲା କାହିଁକି? ଓଡ଼ିଶା ରାଜନୀତିରେ ରାଜା ମହାରାଜାମାନଙ୍କର ଦିନେ ଭଲ ଦବଦବା ତଥା ପତିଆରା ଥିଲା। ଏମାନେ ରାଜ୍ୟ ରାଜନୀତିକୁ ଏକ ପ୍ରକାର ନିୟନ୍ତ୍ରିତ କରୁଥିଲେ। ଏମାନେ ରାଜ୍ୟର ବିଧାୟକ, ସାଂସଦ, ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଏବେ ସେ କାଳ ପଖାଳ ଆଉ ନାହିଁ। ଆଜିର ଦିନରେ ରାଜା ମହାରାଜାମାନେ ପୂର୍ବର ସେ ପତିଆରା ହରାଇ ରାଜ୍ୟ ରାଜନୀତିରେ ଏକ ପ୍ରକାର ଅଲୋଡ଼ା ହେଲେଣି। ଦିନ ଥିଲା, ରାଜ୍ୟର ବିଭିନ୍ନ ଅଞ୍ଚଳର ରାଜାମାନେ ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରୁଥିଲେ। ଏହି ରାଜାମାନଙ୍କର ନିର୍ଦ୍ଦେଶରେ ମତଦାତାମାନେ ପ୍ରାର୍ଥୀଙ୍କୁ ଭୋଟ ଦେଉଥିଲେ। ଏବେ କିନ୍ତୁ ପରିସ୍ଥିତି ବଦଳିବା ସହିତ ରାଜ୍ୟ ରାଜନୀତିରେ ରାଜାମାନଙ୍କର ପ୍ରଭାବ ହ୍ରାସ ପାଇବାରେ ଲାଗିଛି। ଦିନ ଥିଲା, ଏହି ରାଜ ପରିବାରର ସଦସ୍ୟମାନଙ୍କୁ ପ୍ରାର୍ଥୀ କରି ସମଗ୍ର ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ ରାଜନୈତିକ ଦଳମାନେ ସେମାନଙ୍କ ନିକଟରେ ଲାଇନ୍ ଲଗାଉଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ରାଜ ପରିବାରର ସଦସ୍ୟମାନଙ୍କୁ କୌଣସି ରାଜନୈତିକ ଦଳ ପ୍ରାର୍ଥୀ କରିବାରେ ଆଗ ପରି ଆଉ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ରାଜନୀତିରେ ସର୍ବାଧିକ ପ୍ରଭାବ ରଖୁଥିବା ପାଟଣା ରାଜ ପରିବାର କଥା ପ୍ରଥମେ ଆଲୋଚନା କରାଯାଉ। ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓ ପ୍ରଥମେ ଗଣତନ୍ତ୍ର ପରିଷଦର ପ୍ରାର୍ଥୀ ଭାବରେ 1951ରେ କଳାହାଣ୍ଡି ବଲାଙ୍ଗୀର ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 1957ରେ ସେ ଟିଟିଲାଗଡ଼ ବିଧାନସଭା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଣ୍ଟାବାଞ୍ଜି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1967ରେ ସେ ବଲାଙ୍ଗୀର ଆସନରୁ ସ୍ୱତନ୍ତ୍ର ପାର୍ଟିରୁ ବିଧାନସଭାକୁ ନିର୍ବାଚିତ ହୋଇ 8 ମାର୍ଚ୍ଚ 1967ରେ ଜନ କଂଗ୍ରେସ ସହିତ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 1975 ମସିହା ପର୍ଯ୍ୟନ୍ତ ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ। ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ଦୁଇ ପୁତ୍ର ରାଜା ରାଜା ସିଂଦେଓ ଓ ଅନଙ୍ଗ ଉଦୟ ସିଂଦେଓ ରାଜ୍ୟ ରାଜନୀତିରେ ବେଶ ସକ୍ରିୟ ଥିଲେ। ରାଜରାଜ ସ୍ୱତନ୍ତ୍ର ପାର୍ଟିରୁ ଚତୁର୍ଥ ଓ ପଞ୍ଚମ ଲୋକସଭାକୁ ବଲାଙ୍ଗୀର ଆସନରୁ ବିଜୟୀ ହୋଇଥିଲେ। ଜୀବନର ଶେଷ ପର୍ଯ୍ୟାୟରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ପରେ ତାଙ୍କ ପୁତ୍ର କନକବର୍ଦ୍ଧନ ସିଂଦେଓ ବିଜେପିରୁ 1995ରୁ 2019 ପର୍ଯ୍ୟନ୍ତ ପାଟଣାଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇ ବିଜେପି ବିଜେଡି ମେଣ୍ଟ ସରକାରରେ ମନ୍ତ୍ରୀ ହେବା ସହିତ 2013ରୁ 2014 ପର୍ଯ୍ୟନ୍ତ ଦଳର ରାଜ୍ୟ ସଭାପତି ରୂପେ ଥିଲେ। ଏହାପରେ ସେ 2019ରେ ବିଜେଡି ପ୍ରାର୍ଥୀ ସରୋଜ ମେହେରଙ୍କ ଠାରୁ ପରାଜିତ ହୋଇଥିଲେ। କନକ ବର୍ଦ୍ଧନ ସିଂଦେଓଙ୍କର ପତ୍ନୀ ସଙ୍ଗୀତା ସିଂଦେଓ ଏବେ ବଲାଙ୍ଗୀରରୁ ବିଜେପିର ଲୋକସଭା ସଦସ୍ୟ ଅଛନ୍ତି। ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ସାନ ପୁଅ ଅନଗ ଉଦୟ ସିଂଦେଓ 1990ରୁ 2009 ପର୍ଯ୍ୟନ୍ତ ବଲାଙ୍ଗୀର ବିଧାନସଭା ଆସନରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇ ମନ୍ତ୍ରୀ ମଧ୍ୟ ଥିଲେ। ଏହାପରେ ସେ 2014ରୁ 2018 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ହୋଇଥିଲେ। ଏବେ ସେ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନଙ୍ଗଙ୍କ ବଡ଼ ପୁଅ କଳିକେଶ ନାରାୟଣ ସିଂଦେଓ 2009ରୁ 2019 ପର୍ଯ୍ୟନ୍ତ ବଲାଙ୍ଗୀର ଲୋକସଭା ଆସନରୁ ବିଜେଡିରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2019ରେ ପରାଜିତ ହେବା ପରଠାରୁ ସେ ଦଳରେ ଏବେ ଗୁରୁତ୍ୱ ହରାଇଥିବା ଆଲୋଚନା ହେଉଛି। ତାଙ୍କ ଭାଇ ଅର୍କେଶ ନାରାୟଣ ସିଂଦେଓ 2019ରେ ବିଜେଡି ଟିକେଟରେ ବଲାଙ୍ଗୀର ଆସନରୁ ବିଧାନସଭା ଲଢ଼ି କଂଗ୍ରେସ ପ୍ରାର୍ଥୀଙ୍କ ଠାରୁ ପରାଜିତ ହୋଇଥିଲେ। ଏହାପରେ ରାଜ୍ୟର ରାଜ ପରିବାରରେ ସର୍ବାଧିକ ପ୍ରଭାବ ବିସ୍ତାର କରିଥିବା ମୟୂରଭଞ୍ଜ ରାଜ ପରିବାର ଦେଶ ସ୍ୱାଧୀନ ପରେ ଗଣତାନ୍ତ୍ରିକ ନିର୍ବାଚନରେ ନିଜକୁ ସାମିଲ କରିନଥିଲେ। ଏହାର ଅନ୍ୟ ଏକ କାରଣ ଥିଲା, ଜିଲ୍ଲାର ଲୋକସଭା ଆସନ ସମେତ ପ୍ରାୟ ସବୁ ଆସନ ସଂରକ୍ଷିତ ରହିଥିଲା। ମୟୂରଭଞ୍ଜ ରାଜ ପରିବାରର ସଦସ୍ୟ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ 2009ରୁ 2019 ପର୍ଯ୍ୟନ୍ତ ମୋରଡ଼ା ବିଧାନସଭା ଆସନରୁ ବିଜେଡି ଟିକଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମତଦାତାମାନଙ୍କର ସମସ୍ୟା ପ୍ରତି ଉଦାସୀନ ଥିବାରୁ ଦଳ ତାଙ୍କୁ 2019ରେ ପ୍ରାର୍ଥୀ କଲା ନାହିଁ। ରାଜ୍ୟ ରାଜନୀତିରେ ଢେଙ୍କାନାଳର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଢେଙ୍କାନାଳର ରାଜମାତା ରତ୍ନପ୍ରଭା ଦେବୀ 1961ରୁ 1971 ପର୍ଯ୍ୟନ୍ତ ଗଣତନ୍ତ୍ର ପରିଷଦ ଓ ସ୍ୱତନ୍ତ୍ର ପାର୍ଟି ତରଫରୁ ଢେଙ୍କାନାଳ ବିଧାନସଭା ଆସନରେ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ। ସବୁଠାରୁ ବଡ଼ କଥା ହେଉଛି, ରତ୍ନପ୍ରଭା ଦେବୀ 1961 ମସିହାରେ କଂଗ୍ରେସର ପ୍ରାର୍ଥୀ ବିଜୁ ପଟ୍ଟନାୟକଙ୍କୁ ପରାଜିତ କରି ହଇଚଇ ସୃଷ୍ଟି କରିଥିଲେ। ପରେ ତାଙ୍କ ପୁତ୍ର କାମାକ୍ଷା ପ୍ରସାଦ ସିଂଦେଓ 1967ରେ ସ୍ୱତନ୍ତ୍ର ପାର୍ଟିରୁ ଢେଙ୍କାନାଳ ଆସନରୁ ଲୋକସଭା ଆସନ ପାଇଁ ନିର୍ବାଚିତ ହୋଇଥିଲେ। ଏହାପରେ ସେ 1980, 1984, 1991, 1996, 1999ରେ କଂଗ୍ରେସ ଟିକଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ଏକାଧିକ ଥର କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ଏହା ପରଠାରୁ ସେ କଂଗ୍ରେସ ରାଜନୀତିରେ ଶିଥିଳ ପଡ଼ିବା ସହିତ ମତଦାତାମାନଙ୍କ ସହିତ ରହିଲେ ନାହିଁ। ଏପରିକି ରାଜନୀତିରେ ତାଙ୍କର ପରିବାର ଏବେ ଅଲୋଡ଼ା ହୋଇପଡ଼ିଛି। ଦକ୍ଷିଣ ଓଡ଼ିଶାର ପାରଳାଖେମୁଣ୍ଡି ରାଜପରିବାରର ସଦସ୍ୟ ଗୋପୀନାଥ ଗଜପତି 1991 ଓ 1989ରେ କଂଗ୍ରେସ ଦଳ ପକ୍ଷରୁ ବ୍ରହ୍ମପୁର ଲୋକସଭା ଆସନ ନିର୍ବାଚିତ ହୋଇଥିଲେ। ଜୀବନର ଅନ୍ତିମ ପର୍ଯ୍ୟାୟରେ ସେ ବିଜେପି ଓ ପରେ ବିଜେଡିରେ ଯୋଗ ଦେଇଥିଲେ ହେଁ ରାଜନୈତିକ ଗୁରୁତ୍ୱ ପାଇନଥିଲେ। ତାଙ୍କ ପରେ ତାଙ୍କ ଝିଅକୁ କୌଣସି ରାଜନୈତିକ ଦଳ ଲୋଡ଼ି ନାହାନ୍ତି। ଗଞ୍ଜାମ ରାଜନୀତିରେ ବିଜେଡି ସହିତ ତିନି ରାଣୀ ରାଜନୀତି କରୁଥିଲେ ହେଁ ଟିକିଟର 6 ଥର ବିଧାୟକ ଉଷା ଦେବୀଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇନାହାନ୍ତି। ଖଲିକୋଟ ରାଣୀ ଭି ସୁଜ୍ଞାନୀ ଦେଓ ପ୍ରଥମେ 1961ରୁ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିବା ପରେ ଜନତା ପାର୍ଟି, ଜନତା ଦଳ ଓ ବିଜେଡି ସହିତ ଥିଲେ। ବିଜୁ ପଟ୍ଟନାୟକଙ୍କ ଅମଳରୁ ଅଣକଂଗ୍ରେସ ରାଜନୀତିରେ ଅଦ୍ୟାବଧି ରହିଛନ୍ତି। ସେ 10 ଥର ବିଧାୟକ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଧରାକୋଟ ରାଣୀ ନନ୍ଦିନୀ ଦେବୀ ଦଳୀୟ ରାଜନୀତିରେ ନବାଗତ ହୋଇଥିବାରୁ ତାଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। କଳାହାଣ୍ଡିର ରାଜପରିବାରର ଗଣତନ୍ତ୍ର ପରିଷଦ, ସ୍ୱତନ୍ତ୍ର ପାର୍ଟି ସମେତ ବିଜେଡି ବିଜେପି ଦଳ ବୁଲି ସାରିଲାଣି। କଳାହାଣ୍ଡି ରାଜ ପରିବାରର ସଦସ୍ୟ ଅର୍କ କେଶରୀ ଦେଓ ବିଜେଡି ଛାଡ଼ି ଏବେ ବିଜେପିକୁ ଆସିଛନ୍ତି। ତାଙ୍କ ପତ୍ନୀକୁ ଦଳ ଲୋକସଭା ଆସନରେ ପ୍ରାର୍ଥୀ କରିବେ ବୋଲି ଆଲୋଚନା ହେଉଛି। ନୟାଗଡ଼ ରାଜପରିବାରର ସଦସ୍ୟ ହେମେନ୍ଦ୍ର ଚନ୍ଦ୍ର ସିଂ କଂଗ୍ରେସରୁ ବିଜେଡିକୁ ଆସିବା ପରେ ଦଳ ତାଙ୍କୁ 2014ରେ କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ସେ ବିଜୟୀ ହେବାର କିଛି ଦିନ ପରେ ଅକାଳରେ ମୃତ୍ୟୁବରଣ କରିବାରୁ ତାଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ଉପନିର୍ବାଚନରେ ବିଜେଡି ପକ୍ଷରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡିର ଅଲୋଡ଼ା ହୋଇପଡ଼ିଥିବାରୁ ସେ ଏବେ ଭାଜପାରେ ନିଜ ଭାଗ୍ୟ ପରୀକ୍ଷା ଅପେକ୍ଷାରେ ରହିଛନ୍ତି। ସେହିପରି ସୁନ୍ଦରଗଡ଼, କେଉଁଝର, ଆଠଗଡ଼, ବଡ଼ମ୍ବା ରାଜପରିବାରର ସଦସ୍ୟମାନେ ସ୍ୱାଧୀନତା ପରେ ପରେ ରାଜନୀତିରେ ରହି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ହେଁ ପରବର୍ତ୍ତୀ ସମୟରେ ନିଜର ପ୍ରାସଙ୍ଗିକତା ହରାଇ ବସିଛନ୍ତି। ବର୍ତ୍ତମାନର ହାଇଟେକ୍ ଯୁଗରେ ରାଜ ପରମ୍ପରା ନଥିବାରୁ ଏହି ରାଜ ପରିବାରର ନେତାମାନେ କେତେ ଗ୍ରହଣୀୟ ହେବେ ଏବଂ ରାଜନୈତିକ ଦଳମାନେ ସେମାନଙ୍କୁ କେତେ ଗୁରୁତ୍ୱ ଦେବେ ତାହା ସମୟ ହିଁ କହିବ। ଆଜିର ବାଟଘାଟରେ ଏତିକି। ନମସ୍କାର।